ଆପଣମାନେ ଥମ୍ବନେଲରେ ଯାହା ଦେଖିଛନ୍ତି ତାହା ସମ୍ପୂର୍ଣ୍ଣ ସତ। ଓଡ଼ିଶାରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ତିମି ମାଛ ବା ବ୍ଲୁ ହ୍ୱେଲ ମାଛର କଙ୍କାଳ ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶନରେ ରଖାଯାଇଛି। ସେମାନେ ଦେଖିପାରିବେ। ଏହି ସ୍ଥାନଟି ଉପସ୍ଥିତ ଅଛି ଓଡ଼ିଶାର ଗଞ୍ଜାମ ଏବଂ ପୁରୀ ଜିଲ୍ଲା ମଧ୍ୟବର୍ତ୍ତୀ ସ୍ଥାନ ଚିଲିକା ଲେକ୍ରେ। ଚିଲିକା ଲେକ୍ରେ ଏକ ସୁନ୍ଦର ଇକୋ ପାର୍କଟି ରହିଛି। ଏହି ଇକୋ ପାର୍କରେ ସାଧାରଣ ଲୋକଙ୍କ ପାଇଁ ଏହି ବ୍ଲୁ ହ୍ୱେଲ ମାଛ ବା ତିମି ମାଛର କଙ୍କାଳକୁ ପ୍ରଦର୍ଶନ ପାଇଁ ରଖାଯାଇଛି। ଏହି ତିମି ମାଛ କଙ୍କାଳଟି ଗଞ୍ଜାମ ଜିଲ୍ଲାରୁ ରିକଭରି କରାଯାଇଥିଲା 2007ରେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶନ କରାଯାଇଛି। ଏହି ବ୍ଲୁ ହ୍ୱେଲ ମାଛଟିର ଲମ୍ବ ହେଉଛି 12 ମିଟର ଏବଂ ଓଜନ ହେଉଛି 2 ଟନ୍। ଏ ବାବଦରେ ଆପଣ ଏ ଚାର୍ଟରେ ମଧ୍ୟ ଦେଖିପାରିବେ।